ଆମ ଘରେ ଏତେ ପୁରୁଣା ମସିହାର ପଇସା ଏବଂ ଏତେ ପୁରୁଣା ଜିନିଷ ଗୁଡିକ କେମିତି ଆସିଲା ଆସନ୍ତୁ କହୁଛି। ତ ଗାଇସ୍ ଆଜି ଫାଙ୍କା ଟାଇମ ରେ ମୁଁ ଘରେ ବସିଥିବା ବେଳେ କାହିଁକି କେଜାଣି ମୋ ଜେଜେମା କଥା ମତେ ଭାରି ମନେ ପଡିଲା। କାହିଁକି ନା ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋ ଜେଜେମା ମତେ ଭାରି ଭଲ ପାଉଥିଲା। ଆଉ ଯେହେତୁ ମୋ ଜେଜେମା ଗୋଟେ ପୁରୁଣା ଯୁଗର ଲୋକ ସେଥିଲାଗି ଆମ ଘରେ ମୋ ଜେଜେମା ବହୁତ ପୁରୁଣା ଜିନିଷ ଗୁଡିକ ଛାଡି ଦେଇ ଯାଇଛନ୍ତି। ଆଉ ମତେ ଆଜି ସେଇ ପୁରୁଣା ଜିନିଷ ଦେଖିବା ପାଇଁ ଭାରି ଇଚ୍ଛା ହେଲା। ସେଥିଲାଗି ମୁଁ ଘର ଭିତରକୁ ଯାଇ ସାଙ୍ଗେ ସାଙ୍ଗେ ଖୋଜାଖୋଜି କରିବାକୁ ଲାଗି ପଡିଲି। ଆଉ ଏଠି ମୁଁ ଫାଷ୍ଟ ଦେଖିବାକୁ ପାଇଲି ଗୋଟେ ବହୁତ ପୁରୁଣା ଟିଭି, ଯାହାକୁ ଦେଖି ଜଣା ପଡୁଥିଲା ଏହି ଟିଭିଟି 2000 କିମ୍ବା 1999 ମସିହାର ହେଇଥିବ। ଆଉ ଏଇ ଟିଭିଟିକୁ ମୋ ମା ପୁରାପୁରି ସମ୍ଭାଳିକି ରଖିଥିଲେ। ତ ଗାଇସ୍ ଆଜିକାଲିକା ମଡର୍ଣ୍ଣ ଯୁଗରେ ଲୋକମାନେ ନିଜ ଘରେ ବଡ ବଡ ଏଲସିଡି ଟିଭି ଗୁଡିକ ଲଗାଉଛନ୍ତି। ଆଉ ଆଜିକାଲିକା ଦୁନିଆରେ ଏହି ଟିଭି ଗୁଡିକ ଆପଣମାନଙ୍କୁ ବହୁତ କମ ଦେଖିବା ପାଇଁ ମିଳିବ। ତା ଛଡା ଏହି ଟିଭିଟି ଯେହେତୁ ବହୁତ ପୁରୁଣା ସେଥିଲାଗି ଏହି ଟିଭିଟି କୌଣସି ୱାର୍କିଂ କଣ୍ଡିସନରେ ନଥିଲା। ତ ଟିଭିଟିକୁ ଦେଖି ସାରିବା ପରେ ମୋର ନଜର ଗୋଟେ ବହୁତ ପୁରୁଣା ବାଲ୍ଟି ଉପରେ ପଡିଲା। ଆଉ ଜମା ଡେରି ନ କରି ସେଇ ବାଲ୍ଟିଟିକୁ ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଲି। ତାପରେ ଏଇ ବାଲ୍ଟି ଖୋଲିକି ଦେଖିଲା ବେଳକୁ ଏଇ ବାଲ୍ଟି ଭିତରୁ ଯାହା ବାହାରିଲା ତାକୁ ଦେଖିକି ମୁଁ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲି। କାହିଁକି ନା ଏଇ ବାଲ୍ଟି ଭିତରୁ ବହୁତ ପୁରୁଣା ଯୁଗର କଏନ ଏବଂ ଅନ୍ୟାନ୍ୟ ଜିନିଷ ଗୁଡିକ ବାହାରିଲା। ଆଉ ଏଇ କଏନ ଗୁଡିକ ଏତେ ପୁରୁଣା ଥିଲା ଯେ ମତେ ଜମା ବିଶ୍ୱାସ ହେଲାନି। ଆପଣ ମାନେ ନିଜେ ଦେଖିପାରୁଥିବେ ଏହି କଏନଟି କେତେ ପୁରୁଣା ମସିହାର। ଆଉ ଏତେ ପୁରୁଣା ଯୁଗର କଏନ ଆସିବାର କାରଣ ହେଉଛି ମୋ ଜେଜେମା। କାହିଁକି ନା ମୋ ଜେଜେମା ଯେହେତୁ ଗୋଟେ ପୁରୁଣା ଯୁଗର ଲୋକ ସେଥିଲାଗି ସେ ଏଇ କଏନ ଗୁଡିକ ବହୁତ ସମ୍ଭାଳିକି ରଖିଥିଲେ। ଆଉ ଗୋଟେ କି ଦିଟା କଏନ ନୁହେଁ ଭାଇ, ମାନେ ମିନିମମ୍ 50-60 ଟା କଏନ ଆମ ଘରେ ମିଳିଲା। ଆଉ ଏଇ କଏନ ଗୁଡିକ ଏତେ ପୁରୁଣା ଥିଲା ଯେ କେଉଁଥିରେ ତ ବହୁତ ପୁରୁଣା ମସିହା ଲେଖା ଯାଇଥିଲା ଏବଂ ଆଉ କେଉଁଥିରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ମାନଙ୍କର ଚିତ୍ର ଅଙ୍କା ଯାଇଥିଲା। ତ ଗାଇସ୍ ଆପଣ ମାନେ ମତେ ନିହାତି ଜଣେଇବେ ଏବେକା ଯୁଗରେ ଏହି କଏନର ଏକ୍ସଚେଞ୍ଜ ପ୍ରାଇସ୍ କେତେ ହେବ। ତ ଏତେ ପୁରୁଣା କଏନ ଗୁଡିକ ଦେଖି ସାରିବା ପରେ ମତେ ମୋ ଛୋଟ ବେଳର ଆଉ କିଛି ଖେଳନା ଜିନିଷ ଗୁଡିକ ଦେଖିବା ପାଇଁ ମିଳିଲା। ତ ଏତେ ସବୁ କିଛି ଖୋଜୁ ଖୋଜୁ ମତେ ଭାରି ବିରକ୍ତ ଲାଗିଲା ବୋଲି ମୁଁ ଅନ୍ୟ ସବୁ ପୁରୁଣା ଜିନିଷ ଗୁଡିକ ଖୋଜାଖୋଜି ବନ୍ଦ କରିଦେଲି। ତ ଗାଇସ୍ ଆଜିକା ପାଇଁ ଏତିକି ଥିଲା। ଦେଖା ହବା ନେକ୍ସଟ ଭ୍ଲଗ ରେ। ରହିଲି ଜୟ ଜଗନ୍ନାଥ।